ପିଲାମାନେ ଆସ, ପୂର୍ବ ପାଠରୁ ଶିଖିଥିବା ପ୍ରକ୍ରିୟା ବ୍ୟବହାର କରି ଆମେ ଗୋଟେ ମଜାଦାର ଖେଳ ଖେଳିବା। ଏଇ ଘରେ କିଛି ପ୍ରହେଳିକା ଲେଖା ଅଛି। ତମେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ ଶୀଘ୍ର ଯୋଡ଼ିବାର ପ୍ରକ୍ରିୟା ମାଧ୍ୟମରେ ଏହି ପ୍ରହେଳିକାର ସମାଧାନ କରିପାରିବ? ପ୍ରହେଳିକାଗୁଡ଼ିକର ସଠିକ୍ ଉତ୍ତରରେ ଘରର ସେହି ଅଂଶ ରଙ୍ଗରେ ଭରିଯିବ। ସାବାସ ପିଲାମାନେ, ତମ ଘର ବି କ'ଣ ଏହିପରି ସଠିକ୍ ଉତ୍ତରରେ ରଙ୍ଗୀନ ହେଇଗଲା? ଆସ ପିଲାମାନେ, ଆମେ ଏହି ପାଠରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁକୁ ଯୋଡ଼ିବାକୁ ଆଉ ଏକ ମଜାଳିଆ ପ୍ରଣାଳୀ ଶିଖିବା। ମୁଁ ତୁମମାନଙ୍କୁ ଗୋଟିଏ କାହାଣୀ ଶୁଣାଉଛି। ଥରେ ବବନର ଆମ୍ବ ବଗିଚାରେ ବହୁତ ଭଲ ଫସଲ ହୋଇଥିଲା। ସିଏ ତାର ତିନି ସାଙ୍ଗଙ୍କୁ ଆମ୍ବ ନେବାକୁ ଡାକିଲା। ବବନ ପ୍ରଥମେ ତିନି ସାଙ୍ଗଙ୍କୁ ପଚିଶ ପଚିଶଟି କରି ଆମ୍ବ ଦେଇଥିଲା। ପୁଣି ସିଏ ଏକ ଅଭିନବ ପ୍ରକ୍ରିୟାରେ ଆମ୍ବ ଦେବାକୁ ଚିନ୍ତା କଲା। ସେ ଗୋଟାଏ ବଡ଼ ଝୁଲାରେ ଆମ୍ବ ଭରିଥିଲା। ସେ ତା ସାଙ୍ଗମାନଙ୍କୁ କହିଲା କି ତମେ ଏକ ଡବାକୁ ବସ୍ତାରେ ପୁରାଇ ଆମ୍ବ ବାହାର କରିବ। ଯେତିକି ଆମ୍ବ ସେ ଡବାରେ ଆସିବ ସେତିକି ଆମ୍ବ ସେ ନେଇଯିବ। ବନି ଭାବିଲା କି ଯଦି ସେ ପଛରେ ଆମ୍ବ ନେବ ତାହେଲେ ବୋଧହୁଏ ତା ପାଇଁ ଆଉ କୌଣସି ଆମ୍ବ ରହିବ ନାହିଁ। ସେଥିପାଇଁ ସେ ସବୁଠୁ ଆଗେ ତାର ଝୁଲା ଆଗକୁ କରିଦେଲା। ବବନ ଡବାକୁ ତାର ବଡ଼ ଝୁଲାରେ ପୁରାଇଲା ଓ ଆମ୍ବ ଭର୍ତ୍ତି କରି ଝୁଲାରୁ କାଢ଼ିଲା। ବବନର ଡବାରେ ମୋଟ ଏକତିରିଶଟି ଆମ୍ବ ଆସିଲା। ସିଏ ଏହି ଆମ୍ବ ସବୁ ବନିର ଝୁଲାରେ ପୁରେଇଦେଲା। ତମେ କ'ଣ କହିପାରିବ କି ବନିକୁ ମୋଟ କେତେ ଆମ୍ବ ମିଳିଲା? ଆସ ଏହାକୁ ଏକ ସାଙ୍ଗରେ ମିଶେଇବା। ବନିକୁ ପ୍ରଥମେ ପଚିଶଟି ଆମ୍ବ ମିଳିଥିଲା, ଏବେ ତାକୁ ଆହୁରି ଏକତିରିଶଟି ଆମ୍ବ ମିଳିଗଲା। ବନି ପାଖରେ ଏବେ ମୋଟରେ କେତୋଟି ଆମ୍ବ ହେଲା ଏହା ଜାଣିବାକୁ ଆମେ ପଚିଶରେ ଏକତିରିଶ ମିଶେଇବା। ଆସ ଏହା କରିବାକୁ ଆଉ ଏକ ପ୍ରକ୍ରିୟା ଶିଖିବା। ଏକତିରିଶକୁ ଆମେ ତିରିଶରେ ଏକ ମିଶାଇ ଏହିପରି ଲେଖିପାରିବା। ଏବେ ଆମେ ପଚିଶରେ ଏକ ମିଶେଇବା, ତେବେ କେତେ ହେଲା? ହଁ, ଛବିଶ। ଏବେ ଏହା ପୁରାପୁରି ସହଜ। ଛବିଶରେ ତିରିଶ ମିଶେଇବାକୁ ଆମେ ପୂର୍ବ ପାଠରେ ଦେଖିଥିଲେ ବନିର ଘରେ କିପରି ଏକ ଗ୍ରିଡ୍‌ର ବ୍ୟବହାର କରାଯାଇପାରିବ। ଏହିପରି ବନି ପାଖରେ ମୋଟ ଛପନଟି ଆମ୍ବ ହୋଇଗଲା। ବନି ବହୁତ ଖୁସି ହୋଇଗଲା। ସେ ଭାବିଲା ସେ ସବୁଠୁ ପ୍ରଥମେ ଆମ୍ବ ନେଇକି ବହୁତ ବୁଦ୍ଧିମାନ କାମ କଲା। ଏବେ ଅପୁ ନିଜର ଝୁଲା ଆଗକୁ ବଢ଼େଇଦେଲା। ବବନ ଆଉ ଥରେ ନିଜ ଡବାକୁ ବଡ଼ ବସ୍ତାରେ ପୁରାଇ ଆଉ କିଛି ଆମ୍ବ ଭର୍ତ୍ତି କରି ବାହାର କଲା। ବବନର ଡବାରେ ଏଥର ମୋଟ ଚଉରାଳିଶଟି ଆମ୍ବ ଆସିଲା। ସିଏ ସେ ଆମ୍ବକୁ ଅପୁର ଝୁଲାରେ ରଖିଦେଲା। ଆସ ଦେଖିବା ଅପୁକୁ ମୋଟ କେତେ ଆମ୍ବ ମିଳିଲା। ଅପୁକୁ ପ୍ରଥମେ ପଚିଶଟି ଆମ୍ବ ମିଳିଥିଲା, ଏବେ ତାକୁ ଆଉ ଚଉରାଳିଶଟି ଆମ୍ବ ମିଳିଲା। ତେବେ ଅପୁ ପାଖରେ ଏବେ କେତେ ଆମ୍ବ ହେଲା? ଆସ ଆମେ ପଚିଶରେ ଚଉରାଳିଶ ମିଶାଇବା। ଚଉରାଳିଶକୁ ଆମେ ଚାଳିଶରେ ମିଶାଇ ଏହିପରି ଲେଖିପାରିବା। ଏବେ ଆମେ ପଚିଶରେ ଚାରି ମିଶାଇବା, ଇଏ କେତେ ହେଲା? ଅଣତିରିଶ। ଆଉ ଶେଷରେ ଅଣତିରିଶରେ ଚାଳିଶ ମିଶାଇଲେ କେତେ ହେବ? ପୁରାପୁରି ଠିକ୍, ଅଣସ୍ତୁରୀ। ଅପୁକୁ ମୋଟ ଅଣସ୍ତରୀଟି ଆମ୍ବ ମିଳିଗଲା। ଏବେ ଶେଷରେ ଗୋଲୁର ପାଳି ଥିଲା, ସିଏ ତା ଝୁଲା ଆଗକୁ କଲା। ବବନ ଗୋଲୁକୁ କହିଲା କି ଝୁଲାରେ ଥିବା ସବୁ ଆମ୍ବ ତାର ହୋଇଗଲା। ଝୁଲାରେ ମୋଟରେ ଏକାବନଟି ଆମ୍ବ ଥିଲା। ବବନ ଝୁଲାର ସବୁ ଆମ୍ବ ଗୋଲୁର ଥଳିରେ ଢାଳିଦେଲା। ଆଚ୍ଛା ପିଲାମାନେ, ତମେ କହିପାରିବ କି ଗୋଲୁକୁ ମୋଟରେ କେତେ ଆମ୍ବ ମିଳିଲା? ହଁ, ଗୋଲୁକୁ ମୋଟରେ ଛଅସ୍ତରୀଟି ଆମ୍ବ ମିଳିଥିଲା।
ଗୋଲୁ ଧୈର୍ଯ୍ୟର ସହିତ ଶେଷରେ ଆମ୍ବ ନେବା ପାଇଁ ଫଇସଲା କରିଥିଲା। ଆଉ ତାର ଧୈର୍ଯ୍ୟର ମିଠା ଫଳରେ ତାକୁ ସମସ୍ତଙ୍କଠୁ ଅଧିକ ଆମ୍ବ ମିଳିଲା। ପିଲାମାନେ ତମେ ବି ମନେ ରଖ କି ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ। ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶେଇବାର ଆଉ ଏକ ଆନନ୍ଦଦାୟକ ପ୍ରକ୍ରିୟା ଶିଖିଲେ।